9.5 ଲକ୍ଷ ଘର ଆସିଛି, ୟାକୁ ମିଶାଇଲେ ଆଗରୁ 17 ଲକ୍ଷ ପାଖାପାଖି 27 ଲକ୍ଷ ଘର ଓଡ଼ିଶାକୁ ପାଖାପାଖି 35,000-40,000 କୋଟି ଟଙ୍କା ଖର୍ଚ୍ଚ କରିକି ଏ ଘର ନିର୍ମାଣ ହବ। ଏ କମ୍ ଟଙ୍କା ନୁହେଁ, ଓଡ଼ିଶାକୁ ଆଗ ଦଶନ୍ଧିରେ ଏତିକି ଟଙ୍କାରେ ଘର ଆସୁଥିଲା। ଆଗ ତ ବ୍ଲକ ପିଛା 200-250 ଘର ଆସୁଥିଲା, ଆଜି ତ ବ୍ଲକ ପିଛା 1000-1000 ଘର ଆସୁଛି, 1000, 1200, 1500, 2000 ପର୍ଯ୍ୟନ୍ତ ବ୍ଲକ ୱାରି ଘର ଆସିବାର ଆଜି ଉଦାହରଣ ତିଆରି ହେଇପାରିଛି। କିନ୍ତୁ ଏ ଟଙ୍କା ଶାସକ ଦଳର କୁଜି ନେତାମାନଙ୍କର ପକେଟ ଗରମ କରିବା ପାଇଁ ନୁହେଁ, ଗରିବଙ୍କ ମୁଣ୍ଡ ଉପରେ ଛାତ ତିଆରି କରିବା ପାଇଁ, ବର୍ଷା ଖରା ଶୀତ ସମ୍ମାନ ଇଜ୍ଜତ ସୁରକ୍ଷା ମୟ ମାର ଏ ପାଇଁ ଆଜି ଘର ତିଆରି କରିବାର କଳ୍ପନା ନରେନ୍ଦ୍ର ମୋଦି କରିଛନ୍ତି। ଆଜି ବିସ୍ତୃତରେ ଏ କଥା କହିଲେ ଓଡ଼ିଶା ସରକାର ନିଜର ଅପାରଗତା ପାଇଁ ଭ୍ରମ ତିଆରି କରୁଛନ୍ତି। ଏସବୁ ଖାତା କାଗଜ କଲମ ତିଥି ୱାରି ସ୍ପଷ୍ଟ ଅଛି। କେବେ ମୁଁ ଆଉ ଥରେ ମହାଙ୍ଗା ଆଡ଼େ ଗଲେ ଏ କାଗଜକୁ ଆପଣଙ୍କ ଘରେ ଦେଇକି ଆସିବି। କୋଉ ମାସରେ କେନ୍ଦ୍ର ସରକାର କହିଲା ପରେ ବି ଏମାନେ ତାଲିକା ପଠେଇ ନଥିଲେ, ଆଉ ଆଜି ବି ଆମେ ଚେତାବନୀ, ମୁଁ ବୁଲୁବାବୁଙ୍କ ଚେତାବନୀରେ ସମର୍ଥନ କରୁଛି। ସବୁ ଯୁବବନ୍ଧୁମାନଙ୍କୁ ମୋର ଅପେକ୍ଷା ଅଛି, ଦାୟିତ୍ୱ ଅଛି, ଗାଁ ଗାଁରେ ୟାର ନିରୀକ୍ଷଣ କରନ୍ତୁ। ଏ 9.5-10 ଲକ୍ଷ ଘର ଯୋଗ୍ୟ ହିତାଧିକାରୀ ମାନଙ୍କୁ ମିଳୁ, ନହେଲେ ଯୋଉ କଥା କେନ୍ଦ୍ରୀୟ ସଭାପତି ଆମର JP Nadda କହିକି ଯାଇଛନ୍ତି, କାହାକୁ ଛଡ଼ାଯିବନି, ଜେଲ୍ ଭର୍ତ୍ତି କରାଯିବ।